ଆସ ମୁଁ ଆଜି ଗୋଟେ ଚକୁଳି ବନେଇବି ବେସନ ଅଟା ସୁଜିକି ନେଇ ଗୋଟେ ନୂଆ ଚକୁଳି ଗୋଟେ ବନେଇବି ଜଳଖିଆ ପାଇଁ। ଗୋଟେ ଏଇ ଗିନାରେ ମୁଁ ଗିନାଟେ ବେସନ ନେଇଛି, ଗିନାରେ ମୁଁ ଅଧେ ଗିନେ ଅଟା ନେଇଛି, ହାଫ୍ ଗିନେ ସୁଜି ଆଉ ଦୁଇଟି ଟମାଟୋ ଗ୍ରାଇଣ୍ଡର କରି ପକାଇଦେବି, ପିଆଜ ଗୋଟେ ମରିଚ 5ଟି। ଚାଲ ଏବେ ମୁଁ କ'ଣ କରିବି, ସ୍ୱାଦ ଅନୁସାରେ ଲୁଣ ପକାଇ 2 ସ୍ପୁନ୍, ଲଙ୍କା ପାଉଡ଼ର ଟିକେ ପକାଇବେ, ହଳଦୀ ପାଉଡ଼ର ଆଉ ମସଲା ପାଉଡ଼ର। ଯେହେତୁ ଏଇଟା ମସଲା ଚକୁଳି ବନେଇବି ସେଥିପାଇଁ ବୋଲି ଏ ଯାକ ପକାଇବି। ଏବେ ମୁଁ ଲଙ୍କା ଖଣ୍ଡ ପକାଇବି ଆଉ ଟମାଟୋ ଯେଉଁ ଗ୍ରାଇଣ୍ଡର କରିଦେଇଛି ମିଶାଇଦେବି, ତାପରେ ପିଆଜକୁ ପକାଇବା। ଦେଖ ଏବେ ପିଆଜ କାଟିକି ରଖିଛି ପକାଇଦେବି, ମିଶାଇବାକୁ ଦେବା। କିଛି କସ୍ତୁରୀ ମେଥି ପକାଇଦେବା, ତାପରେ କିଛି ସମୟ ଛାଡ଼ିଦେବା। ଛାଡ଼ିଲା ପରେ ଚକୁଳି ବନେଇବା। ଚାଲ ଏବେ କିଛି ସମୟ ଅଧଘଣ୍ଟାଟେ ଛାଡ଼ିଦେବା। ଏବେ ଅଧଘଣ୍ଟାଟେ ହେଇଗଲା, ପିଠଉ ବତୁରି ଗଲାଣି। ଚାଲ ଏବେ ଚକୁଳି ବନେଇବା। ତାୱାକୁ ଗରମ କରିଦେଇଛି, ଏବେ ମୁଁ ତେଲ ପକାଇବି। ତେଲ ସ୍ପୁନ୍ଟେ ପକାଇଦେବା, ତାପରେ ତେଲଟାକୁ ଖେଳେଇବା। ଏବେ ଚକୁଳି ପିଠଉଟା ଏହାକୁ ତାୱାରେ ପକାଇକି ଚକୁଳି କରିବା। କିଛି ସମୟ ମିଡ଼ିୟମ୍ ଜାଳରେ ରଖିଦେବା, ଢାଙ୍କୁଣୀ ଘୋଡ଼େଇ ଦେବା। ଆସ ଦେଖିବା ଚକୁଳି କେମିତି ହେଇଗଲା। ଏବେ ଆମେ ଲଉଟେଇଦେବା। ଦେଖିଲେ କେତେ ବଢ଼ିଆ କୁଡ଼ୁମୁଡ଼ି ରୋଷ୍ଟ ହେଇକି ହେଇଛି। ଆଉ କିଛି ସମୟ ପରେ ଆମେ ଚକୁଳିକି କାଢ଼ିବା, ତରକାରୀରେ ରଖିବା। ଆଗରୁ ଗୋଟେ ଚକୁଳି ବନେଇକି ଗୋଟେ ରଖିଛି, ହେଲେ ନା କେତେ ବଢ଼ିଆ ହେଇଛି। ଆଉ କିଛି ସମୟ ପରେ କାଢ଼ିଦେବା। ଦେଖ ଏବେ ଚକୁଳି ହେଇଗଲା, ବଢ଼ିଆ ହେଇଛି ନା। ଦେଖନ୍ତୁ ଆ ସହିତ ତମେ ଚିଲି କିମ୍ବା ଟମାଟୋ ସସ୍ ଲଗେଇ ଖାଇପାରିବେ, ତ ଚଟଣି ପକାଇବି ଖାଇପାରିବେ। ମୁଁ ଆଜି ଖାଲି ଚକୁଳି ବନେଇଛି, ମସଲା ଚକୁଳିଟା। ରାଗ ଯାହାକୁ ଦରକାର ସେ ଚିଲି ପକାଇ ଖାଇବେ ଆଉ। ମୋତେ ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।